ସାରା ଦେଶରେ ଅକ୍ଟୋବର ମାସ ତମାମ ପାଳିତ ହେଉଛି ଜାତୀୟ ସ୍ତନ କର୍କଟ ସଚେତନତା ମାସ ରୂପରେ। ଏହି ରୋଗର ଭୟାବହତା ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ମହିଳାଙ୍କ ଭିତରେ ସଚେତନତା ବୃଦ୍ଧି ନେଇ ଏହି ମାସ ତମାମ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତା ସତ୍ତ୍ୱେ ସ୍ତନ କର୍କଟ ରୋଗ ଏବଂ ଏହାର ପ୍ରଭାବକୁ ନେଇ ସାମ୍ନାକୁ ଆସୁଥିବା ଯେଉଁ ସବୁ ତଥ୍ୟ ଆସୁଛି ତାହା ନିହାତି ଚିନ୍ତାଜନକ। ଏହାକୁ ନେଇ ରହିଛି ଆଜିର ବିଶେଷ ଆଲୋଚନା, ସ୍ତନ କର୍କଟ କାରଣ ଏବଂ ନିରାକରଣ। ରାଜ୍ୟରେ ଘାତକ ହେଉଛି ସ୍ତନ କର୍କଟ। ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚର ତଥ୍ୟ ଅନୁସାରେ ରାଜ୍ୟରେ ସ୍ତନ କର୍କଟ ପ୍ରଭାବିତ ମହିଳାଙ୍କ ହାର ବୃଦ୍ଧି ପାଉଛି। 2016ରେ ରାଜ୍ୟରେ ପ୍ରାୟ 21,000 ମହିଳା କର୍କଟ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ପ୍ରାୟ ଏକ ତୃତୀୟାଂଶ ମହିଳା ସ୍ତନ କର୍କଟ ରୋଗରେ ପ୍ରଭାବିତ ହୋଇଥିଲେ। ଏହାର ଏକାଧିକ କାରଣ ରହିଥିଲେ ବି ବଂଶଗତ ପ୍ରଭାବ ତଥା ଅନିୟନ୍ତ୍ରିତ ଜୀବନଶୈଳୀ ହିଁ ମୁଖ୍ୟ କାରଣ ବୋଲି କୁହାଯାଇଥାଏ। ତେବେ ଆରମ୍ଭରୁ ଯଦି ଯତ୍ନବାନ ହୁଅନ୍ତି ତାହେଲେ ସ୍ତନ କର୍କଟ ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିବ ବୋଲି ଡାକ୍ତର ମତ ରଖୁଛନ୍ତି। ତେବେ ଆଜି ଯେଉଁ ଆଲୋଚନା ଅଛି ସ୍ତନ କର୍କଟର କାରଣ ଏବଂ ନିରାକରଣ ସମ୍ପର୍କରେ, ସେ ନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସଞ୍ଜୀବ କୁମାର ମିଶ୍ର ଏବଂ ଅନ୍ୟପଟେ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ବିକେ ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ଟିଭି ନ୍ୟୁଜ୍କୁ। ପ୍ରଥମେ ଡାକ୍ତର ଦାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ସ୍ତନ କର୍କଟ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ପ୍ରାୟ ସମୟରେ ଲୋକ ଏହାକୁ ନେଇକି ଭୟଭୀତ ଅବସ୍ଥାରେ ଥାନ୍ତି, ଟିକେ ଜାଣିବାକୁ ଚାହିଁବୁ ସ୍ତନ କର୍କଟ ରୋଗ କ'ଣ? ଯେକୌଣସି କର୍କଟ ରୋଗର ମୂଳ ଇଏ ହେଉଛି ଯେ ସେ ଅନକଣ୍ଟ୍ରୋଲ୍ଡ ୱେରେ ବଢେ ଏବଂ କେବଳ ଲୋକାଲି ବଢେନି, ଅନ୍ୟ ଆଡ଼କୁ ବି ସ୍ପ୍ରେଡ୍ କରେ। ତେଣୁ ଏଇ ପ୍ରକାର ଯୋଉ କର୍କଟ ରୋଗ, ସେଥିରୁ ଆମେ ମୁକ୍ତି ପାଇବା ପାଇଁ ଏକରେ ତ ପ୍ରିଭେନ୍ସନ୍ ଦରକାର, ଯେମିତି ନ ହବ। ଆଉ ଦ୍ୱିତୀୟରେ ସବୁଠୁ ବଡ କଥା ହେଉଛି ଯେ ଯଦି ଆମେ ପ୍ରାଥମିକ ସ୍ତରରେ ତାକୁ ଜାଣିପାରିବା, ଡାଇଗ୍ନୋସିସ୍ କରିପାରିବା, ତାହେଲେ ଅନେକ ପରିମାଣରେ ଆମେ ସେଥିରୁ ମୁକ୍ତି ହେଇପାରିବା। ଯେପରିକି ସ୍ତନ କର୍କଟ ବିଷୟରେ କହିବାକୁ ଗଲେ, ଯଦି ଆମେ ପ୍ରାଥମିକ ଯୋଉଟାକୁ ଷ୍ଟେଜ୍ ୱାନ୍ କହନ୍ତି, ସେଇ ସମୟରେ ଯଦି ଆମେ ଚିକିତ୍ସା ଡାଇଗ୍ନୋସିସ୍ କରିକି ଚିକିତ୍ସା ଆରମ୍ଭ କରିବା, ତାହେଲେ 90% କ୍ୟୁର ହେଇପାରିବ। ଆଉ ଯଦି ସେଇ ପେସେଣ୍ଟ ଯଦି ଷ୍ଟେଜ୍ ଟୁ କୁ ଚାଲିଯିବ, ଯୋଉଟାକି କେତେ ମାସ ଭିତରେ ହେଇପାରେ, ତାହେଲେ ବଞ୍ଚିବାର ଆଶା 60% ମଧ୍ୟ କମିଯାଇପାରେ, ଆଉ ଷ୍ଟେଜ୍ ଥ୍ରୀରେ 40% ହେଇପାରେ। ତାମାନେ ଯେତେ ଜଲ୍ଦି ସଚେତନ ହେବେ ସେତେ ଜଲ୍ଦି ନିଜକୁ ସୁସ୍ଥ କରିପାରିବେ। ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଆପଣଙ୍କ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ସ୍ତନ କର୍କଟ ବୋଲି ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତେ, କିନ୍ତୁ କାରଣ କ'ଣ ସ୍ତନ କର୍କଟ ରୋଗର? ଦେଖନ୍ତୁ, କାରଣ ଯଦି ଦେଖିବେ ରିସ୍କ ଫ୍ୟାକ୍ଟର ଯୋଉଗୁଡ଼ା କେଉଁଥିପାଇଁ ହେଉଛି ବୋଲି, ତ ଏକ୍ଜାକ୍ଟଲି ନାହିଁ ଏତେ ପାଇଁ ହେଉଛି ବୋଲି, ବହୁତ ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଅଛି ଯୋଉମାନେ ସେଥିରେ ହେବାର ସମ୍ଭାବନା ଅଧିକା। ଫର ଏକ୍ସାମ୍ପଲ୍ ଦେଖନ୍ତୁ, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଓବେସିଟି, ଆଲକୋହଲ, ଏସବୁ ଜିନିଷ ଯୋଉଗୁଡ଼ାକ କି ଏଭଏଡେବଲ୍ ମୋଡିଫାଏବଲ୍ ରିସ୍ପେକ୍ଟର, ଯୋଉଟା ଆପଣ ଚାହିଁଲେ ତାକୁ ପରେ କିଛି ପରିବର୍ତ୍ତନ କରିପାରିବେ। କେତେ ଗୁଡ଼ାକ ଜେନେଟିକ୍ ଲିଙ୍କ୍ ରହିଛି ଯୋଉଟାକି ଆପଣଙ୍କ ହାତରେ ନାହିଁ, ତାକୁ ମୋଡିଫାଏ କରି ହେବ ନାହିଁ। ସବୁଠୁ ବହୁତ ବଡ଼ ଜିନିଷ ହେଉଛି ଆଜିକାଲି ଇନ୍ସିଡେନ୍ସ ବଢ଼ିବାର କାରଣ ରହୁଛି କ'ଣ, ଯେଉଁ ୱାର୍କିଂ ଲେଡ଼ି ହେଲେଣି, ଲାଇଫ୍ ଷ୍ଟାଇଲ୍ର ଯେଉଁ ଚେଞ୍ଜେସ୍ ଆସୁଛି, ଯେଉଁଥିପାଇଁ କି ସେମାନଙ୍କର କ'ଣ ରହୁଛି ନା, ସେମାନଙ୍କର ସ୍ପେଶିଆଲି ପିଲାଟା ଯଦି ଜନ୍ମ ହେଲା, ପିଲାଟା ଟିକେ ବୟସ ହେଲା ପରେ ଜନ୍ମ ହେଉଛି, ମେ ବି 30 ପରେ ଯେଉଁମାନଙ୍କର ଦେଖାଯାଇଛି, ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲା ହେଉଛି, ସେମାନଙ୍କର ହେବାର ଇନ୍ସିଡେନ୍ସ, ବ୍ରେଷ୍ଟ କ୍ୟାନ୍ସର ହେବାର ଇନ୍ସିଡେନ୍ସ ଅଧିକା ରହୁଛି। ଯେଉଁମାନେ ପିଲାକୁ କ୍ଷୀର ପିଉନାହାନ୍ତି ବା ସ୍ତନପାନ କରୁନାହାନ୍ତି, ସେମାନଙ୍କର ଚାନ୍ସେସ୍ ଅଧିକା ରହୁଛି। କି ଯେଉଁମାନଙ୍କର ସ୍ପେଶିଆଲି କ'ଣ ହେଉଛି, ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି ବା ଯେଉଁମାନଙ୍କର ଟିକେ ଏଲ୍ଡର୍ଲି ହେଲା ପରେ ପୋଷ୍ଟ ମେନୋପୋଜାଲ୍ ଲେଡ଼ିମାନେ ଯେଉଁମାନେ କି HRT ନେଉଛନ୍ତି, କେତେଗୁଡ଼ା ହର୍ମୋନ୍ ଟାବ୍ଲେଟ୍ ନିଅନ୍ତି, ଯେଉଁଥିପାଇଁ କି ତାଙ୍କର
ସେ ପୁଣି ଟିକେ ୟଙ୍ଗ ରହିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ହେବାର ସମ୍ଭାବନା ବହୁତ, ତାର ସାଇଡ୍ ଇଫେକ୍ଟ ଡେଫିନେଟ୍ ସାଇଡ୍ ଇଫେକ୍ଟ ନୁହେଁ, ସେଇଟା କ'ଣ ହେଉଛି ବଡିଟା ଯେତେ ଇଷ୍ଟ୍ରୋଜେନ୍କୁ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଏକ୍ସପୋଜର ରହିବ ସେମାନଙ୍କର ହିଁ ସେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ରହିବ। ଫର ଏକ୍ସାମ୍ପଲ୍ ଜଣଙ୍କର ଆର୍ଲି ମେନର କି ହେଉଛି କମ୍ ବୟସରୁ ମେନ୍ସୁରାଲ୍ ସାଇକେଲ୍ ଷ୍ଟାର୍ଟ ହେଉଛି, କି ଧରନ୍ତୁ ଯେଉଁମାନଙ୍କର ଲେଟ୍ ମେନୋପୋଜ୍ ହେଉଛି, ତ ଏଇସବୁ କେସ୍ରେ ଅଧିକା ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ତାହେଲେ ଡାକ୍ତର ଦାସ, ଯଦି ବ୍ରେଷ୍ଟ କ୍ୟାନ୍ସର ଜଣେ କିଏ ଡାଇଗ୍ନୋଜ୍ କଲା, ଯେମିତି ବହୁତ ଗୁଡ଼ିଏ ତାର ଅଛି ଉପାୟ ଅଛି, ନିଜେ ଘରେ ବି ଟେଷ୍ଟ କରିପାରିବେ, ଯଦି ଡାଇଗ୍ନୋଜ୍ କରାଗଲା ତାହେଲେ ଟେଷ୍ଟ ସବୁ କ'ଣ କରାଯାଏ ହସ୍ପିଟାଲରେ? ନାଇଁ, ଟେଷ୍ଟ ପୂର୍ବରୁ ଏତିକି କହିବାକୁ ଚାହୁଁଛି ଯେ ଆମେ ଅତି ସହଜରେ ଆମେ ଘରେ ରହିକରି ସ୍ତନ କର୍କଟକୁ ଚିହ୍ନଟ କରିପାରିବା, ସେଥିପାଇଁ ପ୍ରତି ମାସରେ ଯୋଉଟାକୁ ଆମେ କହୁ ସେଲ୍ଫ ଡିଟେକ୍ସନ୍ ସେଲ୍ଫ ଟେଷ୍ଟ, ପ୍ରତି ମାସରେ ପ୍ରତି ସ୍ତ୍ରୀ ଲୋକ 40 ବର୍ଷ ଉର୍ଦ୍ଧ ବୟସରେ ଯଦି ନିଜ ସ୍ତନକୁ ଠିକ ଭାବରେ ପରୀକ୍ଷା କରେ, ପରୀକ୍ଷା କରିବାର ଅତି ସହଜ ଉପାୟ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ଜାଣିପାରିବ କିଛି ପରିବର୍ତ୍ତନ ହେଇଛି କି ନାହିଁ, ସେଥିରେ କିଛି ବିଟି ଟାଇପ୍ର କିଛି ପାଲ୍ପେସନ୍ ହେଉଛି କି ନା ନାହିଁ, ସେଇଟା ଯଦି କରିପାରିବେ ତାହେଲେ ସେଇଟା ସହିତ ସେ ଡାକ୍ତର ପାଖକୁ ଯିବେ, ଡାକ୍ତର ହିଁ ଜାଣିପାରିବ ଯେ କୌଣସି ବିଟି ବା ସ୍ୱେଲିଂ ତା କ୍ୟାନ୍ସର ନୁହେଁ, କେବଳ 10% ହିଁ କ୍ୟାନ୍ସର, ତେଣୁ ଏଥିରେ ଭୟଭୀତ ହେବାର ନାହିଁ। ଅନେକ ଭାବନ୍ତି କାଳେ ଯଦି କ୍ୟାନ୍ସର ହେଇଯିବ କ'ଣ ହବ, ସେଥିରେ ଭୟଭୀତ ହେବାର ନାହିଁ, କେବଳ 10% ହିଁ କ୍ୟାନ୍ସର ଥାଏ, ତେଣୁ ଡାକ୍ତର ପାଖକୁ ଗଲେ ଡାକ୍ତର ସେଇଟାକୁ ଦେଖିକିରି କହିପାରିବେ ଯେ ତା ପାଇଁ ଅନ୍ୟ କିଛି ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଓର ବା ଇଏ କରିବାର ଆବଶ୍ୟକତା ଅଛି ନା ନାହିଁ। ସେଥିପାଇଁ ଅନେକ ପ୍ରକାର ବ୍ୟବସ୍ଥା ଅଛି, ସବୁଠୁ ବେଶୀ ଯୋଉ କରାଯାଏ ସେଟା ହଉଛି ଏକ୍ସରେ ମାମୋଗ୍ରାଫି, ସମସ୍ତେ ଶୁଣିଥିବେ ବିଦେଶରେ ସେ ଏକ୍ସରେ ମାମୋଗ୍ରାଫି 40 ବର୍ଷ ଉର୍ଦ୍ଧ ମହିଳାମାନଙ୍କୁ ପ୍ରତି ବର୍ଷରେ ଥରେ ଥରେ କରିବାକୁ ଉତ୍ସାହିତ କରାଯାଏ, ଆମ ଦେଶରେ ସେଭଳି ବ୍ୟବସ୍ଥା ନାହିଁ କିନ୍ତୁ ସେଇଟା କରାଯାଏ, କିନ୍ତୁ ଆଜିକାଲି ତାଠୁ ମଧ୍ୟ ଉତ୍କୃଷ୍ଟ ପ୍ରଣାଳୀ ରହିଛି ଯୋଉଟାକି ଆମେ ଅଧିକ ପରିମାଣରେ ଆକ୍ୟୁରେଟ୍ ଡାଇଗ୍ନୋସିସ୍ କରିପାରିବା। ସେଥିରୁ ଗୋଟିଏ ପ୍ରଣାଳୀ ହେଉଛି ସିଣ୍ଟି ମାମୋଗ୍ରାଫି, ଯୋଉଟାକି ଅତି ଆଧୁନିକ ଏବଂ ଯୋଉଥିରେ ଏକ୍ସରେ ମାମୋଗ୍ରାଫି ତୁଳନାରେ 5 ଗୁଣ ଅଧିକ, ଏକ୍ସରେ ମାମୋଗ୍ରାଫିର ଯଦି ଆକ୍ୟୁରାସି 21%, ତାହେଲେ ୟାର ଆକ୍ୟୁରାସି ହେଉଛି 92%, ତେଣୁ ସେଇ ଯୋଉ ପ୍ରଣାଳୀ ଅଛି ସେଇଟା ଅତି ସହଜ ଏବଂ ସେଇଟା ଆଜିକାଲି ଆମ ଭୁବନେଶ୍ୱରରେ ଉପଲବ୍ଧି ଅଛି, ଆଉ ଅଧିକ ପରିମାଣରେ ତାର ପ୍ରୟୋଗ କରାଯିବା ଉଚିତ। ଆଜ୍ଞା, ଟିକେ ସାର୍ ଜାଣିବାକୁ ଚାହିଁବୁ, ଯେମିତି ଆପଣ ଏକ୍ସରେ ମାମୋଗ୍ରାଫି କଥା କହିଲେ କିମ୍ବା ଟିଣ୍ଟି ମାମୋଗ୍ରାଫି କଥା କହିଲେ, ସେସବୁ ଦୁଇଟି ଉପାୟ ଛାଡିକି ରେଡିଏସନ୍ ଦ୍ୱାରା ଏହାର ଚିକିତ୍ସା କରାଯାଇଥାଏ କି? ଏଇ ଯୋଉ କଥାଟା ମୁଁ କହିଲି ସେଟା କେବଳ ଡାଇଗ୍ନୋସିସ୍ ପାଇଁ, ଆଜ୍ଞା ଟ୍ରିଟମେଣ୍ଟ ହେଉଛି କ'ଣ କି ପ୍ରଥମ ଆଗ ଡାଇଗ୍ନୋସିସ୍ ହେଲା ନାଇଁ ବ୍ରେଷ୍ଟରେ ଗୋଟେ ଅଛି, ତାପରେ ଆମେ ତାକୁ ଦେଖୁଛେ ହେଦର ସେଇଟା ସେଇଠି ଅଛି କି ବଡିର ଅନ୍ୟ ଆଡ଼କୁ ମାଡ଼ି ଯାଇଛି, ସେ କେସ୍ରେ କେତେ ଗୁଡ଼ାକ ପରୀକ୍ଷା ଆମେ କରିଥାଉ, ତା ଭିତରେ ଅଲ୍ଟ୍ରାସାଉଣ୍ଡ କରିଥାଉ, କେତେବେଳେ ଏକ୍ସରେ କରିଥାଉ, କେତେବେଳେ ସିଟି ସ୍କାନ୍ କରିଥାଉ, କେତେକ ନୂଆ ପରୀକ୍ଷା ଆସିଲାଣି ଯେଉଁ ପେଟ୍ ସ୍କାନ୍, ପେଟ୍ ସିଟି ସ୍କାନ୍, ପେଟ୍ ସିଟି ସ୍କାନ୍ ହେଉଛି ପଜିଟ୍ରନ୍ ଏମିସନ୍ ଟୋମୋଗ୍ରାଫି, ସେଥିରେ କ'ଣ ଆମେ ଗୋଟେ ଇଞ୍ଜେକ୍ଟ କରିଥାଉ, ଇଞ୍ଜେକ୍ଟ କରିକି ଗୋଟେ ରେଡିଓ ନ୍ୟୁକ୍ଲିଏଟାର ବା ରେଡିଓ ଫାର୍ମାସ୍ୟୁଟିକାଲ ଗୋଟେ ଇଞ୍ଜେକ୍ଟ କରିଥାଉ, ଯେଉଁଟା ଯାଇକି ସେ ଯେଉଁଠି ବି ବଡିରେ କ୍ୟାନ୍ସର ଥିବ ସେ ଜାଗାଟାରେ ଯାଇକି ଲାଗିଯିବ, ତାପରେ ତାକୁ ଆମେ ଫଟୋ ଉଠାଇଥାଉ ଏବଂ ସେ ଫଟୋରେ ଆମେ ଦେଖିପାରିଥାଉ ଯେ ହେଦର ସେଇଟା ସେ ବ୍ରେଷ୍ଟରେ ଅଛି କି ଦୂର ଜାଗାକୁ ମାଡ଼ି ଯାଇଛି। ଯଦି ଦୂର ଜାଗାକୁ ମାଡ଼ି ଯାଇଛି ତାର ଟ୍ରିଟମେଣ୍ଟର ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଟୋଟାଲି ଡିଫରେଣ୍ଟ ହୁଏ, ତାକୁ ଆମେ ସିଷ୍ଟମିକ୍ ଥେରାପି, କେମୋଥେରାପି, ହରମୋନ୍ ଥେରାପି ଦେଇକି ଟ୍ରିଟମେଣ୍ଟ କରିଥାଉ। ଯଦି ମାଡ଼ି ନାହିଁ ତାହେଲେ ତାକୁ ଆମେ ଅପରେସନ୍ କରିଥାଉ, ଅପରେସନ୍ କରିକି ଆଇଦର ବ୍ରେଷ୍ଟ କନଜରଭେସନ୍ କରିଥାଉ ବା ସେ ଟ୍ୟୁମର୍ଟା ଖାଲି ଅପରେସନ୍ କରିଥାଉ ଏବଂ ବା ମୋଡିଫାଏଡ୍ ରେଡିକାଲ୍ ମାଷ୍ଟେକ୍ଟୋମି ଯେଉଁଟା କହନ୍ତି କି ପୁରା ବ୍ରେଷ୍ଟଟାକୁ ବାହାର କରିଦିଆଯାଏ, ତ ସେଇଟା ମଧ୍ୟ କରିଥାଉ। କିନ୍ତୁ ଆମେ ଦେଖିଛନ୍ତି ଯେ ଯେତେବେଳେ ଆପଣ ବ୍ରେଷ୍ଟଟା ସମ୍ପୂର୍ଣ୍ଣ ବାହାର କରିଦେଉଛନ୍ତି ବା ଯେଉଁ କେସ୍ରେ ଆପଣ ବ୍ରେଷ୍ଟଟାକୁ ବାହାର କରୁନାହାନ୍ତି, କେବଳ ଟ୍ୟୁମର୍ଟାକୁ ଅପରେସନ୍ କରୁଛନ୍ତି, ଦୁଇଟା ଯାକରେ ଡିଫରେନ୍ସ କିଛି ରହେନି, ତେଣୁ ଆପଣ ବ୍ରେଷ୍ଟ କନଜର୍ଭ କରିକି ମଧ୍ୟ କରିପାରିବେ, ଯେଉଁଟାକି ବହୁତ ଭଲ ଜିନିଷ ଗୋଟେ ଫିମେଲ୍ ପାଇଁ। ଆକ୍ଚୁଆଲି ବ୍ରେଷ୍ଟଟା ସମ୍ପୂର୍ଣ୍ଣ କାଟିଦେଲା ବେଳକୁ ତା'ର ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ତା ଉପରେ ପଡ଼େ, ତା ଛଡ଼ା ଏ ସର୍ଜରୀ ପରେ କେମୋଥେରାପି ଏବଂ ରେଡିଓଥେରାପି ମଧ୍ୟ ଦିଆଯାଇଥାଏ। ଯେଉଁ ରେଡିଓଥେରାପି ଦିଆଯାଇଥାଏ ମେ ବି ଆଗରୁ ଯେଉଁ ଥିଲା 1.5-2 ମାସ ଧରିକି ନେବାକୁ ପଡ଼ୁଥିଲା, ସେବେ ସେତିକି ଆଉ ଦରକାର ପଡ଼ୁନି, ଏବେ ହାଇ ଡୋଜ୍ ରେଡିଓଥେରାପି ଆସିଲାଣି, ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି ଯେଉଁଟାକି 3 ୱିକ୍ ଭିତରେ
ଟୋଟାଲ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହୋଇଯାଇପାରୁଛି। ନିଶ୍ଚିତ ଭାବରେ ସାର୍ ଏନେଇକି ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଜଣେ କଲର ଅଛନ୍ତି ଦୀର୍ଘ ସମୟ ଧରି ଟିକେ କଥା ହୋଇଯିବା। ମିନୁ ମ୍ୟାଡାମ କଲ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା କୁହନ୍ତୁ। ହ୍ୟାଲୋ ହ୍ୟାଲୋ ହଁ ମ୍ୟାଡାମ ନମସ୍କାର। ନମସ୍କାର ଆଜ୍ଞା କୁହନ୍ତୁ। ହ୍ୟାଲୋ ସାର୍ ନମସ୍କାର। କୁହନ୍ତୁ ମିନୁ ମ୍ୟାଡାମ କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହଁ ତାଙ୍କୁ ପିମ୍ପୁଡି କାମୁଡିଲା ଭଳିଆ ଫିଲ୍ ହଉଛି ପ୍ରାୟ ସମୟରେ, ତ ସେମିତି କିଛି ସିମ୍ପଟମ ରହିଛି କି ସ୍ତନ କର୍କଟର ବୋଲି ସେ ଜାଣିବାକୁ ଚାହୁଁଛନ୍ତି? ନାଇଁ, ସେଇଟା ଯଦି ସାରା ଶରୀରରେ ହେଉଛି ତାହେଲେ ସେଇଟା ସ୍ତନ କର୍କଟର କୌଣସି ସ୍ପେସିଫିକ୍ ଇଏ ନୁହେଁ। କିନ୍ତୁ ଯଦି ସେଇ ସ୍ତନ ନିକଟରେ ବା ସ୍ତନ ଚମଡ଼ା ଉପରେ କିଛି ପରିବର୍ତ୍ତନ ହେଇଛି ଏବଂ ସେଇଠି କିଛି ସେନ୍ସେସନ୍ ହେଉଛି ସେଇଭଳିଆ, ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପାଖକୁ ଯିବା ଉଚିତ। କିନ୍ତୁ ସେଇଟା ସ୍ତନ କର୍କଟ ହେଇଛି ବୋଲି ତାର କୌଣସି ନିର୍ଦ୍ଦିଷ୍ଟ ସଙ୍କେତ ନୁହେଁ। ନିଶ୍ଚିତ ଭାବରେ ଆଉ ଜଣେ କଲର ଅଛନ୍ତି, ବିବେକ ବାବୁ କଲ କରିଛନ୍ତି କଟକରୁ। ଆଜ୍ଞା କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି? ନମସ୍କାର ଆଜ୍ଞା। ବଡ଼ ମେଡିକାଲ ଆମର କଟକ ବଡ ମେଡିକାଲ ଏସିବିରେ ତାକୁ ଅପରେସନ କରିକି ଆସିଥିଲେ। ଆସିଲା ପରେ ସେ ବଟଟା ଶୁଖିଗଲା, ସେ ଜାଗାରେ ଗେଟୁଟା ହେଲା, ଗେଟା ଭଳିଆ ହେଇକି ବର୍ତ୍ତମାନ ସେ ଜାଗାଟା ତିନି ତିନି ମାରିଛି। ତ ଆପଣ ଜାଣିବାକୁ ଚାହୁଁଛନ୍ତି ସେଟା ଆଗକୁ ଯାଇକି ଏମିତି କିଛି ରୋଗର ରୂପ ନ ନଉ? ଦେଖନ୍ତୁ, ସେଠି ବ୍ରେଷ୍ଟରେ ଯେତେବେଳେ ବଥ ଭଳିଆ ଗୋଟେ ଜିନିଷ ବାହାରୁଛି, ଡେଫିନେଟଲି ସେଟା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ମୋଷ୍ଟ ଅଫ୍ ଦି ଟାଇମ୍ ଆମେ ଦେଖିଥାଉ ସ୍ପେଶିଆଲି ଯେଉଁମାନେ ଲାକ୍ଟେଟିଂ ମଦର ପିଲା କ୍ଷୀର ଖାଉଥାଏ, ୟୁଜୁଆଲି ଗୋଟେ ବ୍ରେଷ୍ଟ ଏପ୍ସିସ୍ଟ ହେଇଥାଏ, ସେଟା କ୍ୟାନ୍ସର ସବୁବେଳେ ନୁହେଁ। ଆଉ ସେ ଏପ୍ସିସ୍ଟାକୁ ଯଦି ଆପଣ ଡ୍ରେନ୍ କରିଦେବେ ବା ତାକୁ ଆଣ୍ଟିବାୟୋଟିକ୍ ବା କିଛି ଔଷଧପତ୍ର ଦେଇକି ତାକୁ ବସେଇଦେବେ, ସେଟା ଧୀରେ ଧୀରେ ଗୋଟେ ଫାଇବ୍ରୋସିସ୍ ହେଇକି ଗୋଟେ ମାସ୍ ବା ଲମ୍ ଭଳିଆ ଗେଟା ଟାଇପ୍ର ହେଇଯିବ, ସେଟା ସବୁବେଳେ କ୍ୟାନ୍ସର ନୁହେଁ। କିନ୍ତୁ ଏହା ଅଲସୋ ମନେ ରଖିବା ଉଚିତ ଯେ ଏକ୍ଜାକ୍ଟ ସେଇଭଳିଆ ବ୍ରେଷ୍ଟ ଏପ୍ସିସ୍ ଭଳିଆ ଦିଶୁଥିବା ଜିନିଷ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେଇପାରେ, ତେଣୁ ସେଇଟାକୁ ପ୍ରପର ଡକ୍ଟରଙ୍କୁ ଦେଖିକି ତାକୁ ପରୀକ୍ଷା କରିବା ଦରକାର। ସେ କେସ୍ରେ ଆମେ ଗୋଟେ ଏକ୍ସିଜନାଲ ବାୟୋପ୍ସି କେତେବେଳେ କରିଥାଉ, କେତେବେଳେ ସେଥିରେ ଗୋଟେ FNS ବା ଫାଇନ୍ ନିଡ଼ଲ୍ ଆସ୍ପିରେସନ୍ ସାଇଟ୍ରେ ଛୁଞ୍ଚି ଫୁଡ଼ିକି ଟିକେ ମାଂସ ତା ଦେହରୁ ନେଇକି ଆମେ ପରୀକ୍ଷା କରିଥାଉ, କେତେବେଳେ ମାମୋଗ୍ରାଫି କରିଥାଉ, ସେଟା କରିବା ଆବଶ୍ୟକ ରହିଥାଏ। ନିଶ୍ଚିତ ଭାବରେ ଡକ୍ଟର ଦାସ ଟିକେ ଜାଣିବାକୁ ଚାହିଁବୁ, ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସର ରୋଗ ସେମାନଙ୍କର ଡାଇଗ୍ନୋସିସ୍ ହେଇଗଲା, ସେମାନେ ଘରେ ବି ଟେଷ୍ଟ କଲେ ପ୍ଲସ୍ ତା ସହିତ ଡକ୍ଟର ବି ଯେତେବେଳେ ଟେଷ୍ଟ କଲେ ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଗଲା, କିନ୍ତୁ ତାଙ୍କ ଦେହରେ ଅନ୍ୟ କିଛି ରୋଗ ଅଛି, ଅନ୍ୟ କିଛି ସିରିୟସ୍ ରୋଗ ଅଛି, ତାହେଲେ ସେମାନଙ୍କୁ ଟ୍ରିଟମେଣ୍ଟ ପ୍ରୋସିଡିଓରେ କିଛି ଅଧିକ ହାର୍ମ ନେଇକି କିଛି ଆଶଙ୍କା ଅଛି କି? ନାଇଁ, ଶରୀରରେ ଯଦି ବିଭିନ୍ନ ପ୍ରକାର ରୋଗ ଅଛି ତାର ତ ଚିକିତ୍ସା କରିବା ନିହାତି ଆବଶ୍ୟକ, କିନ୍ତୁ ତା ସହିତ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ସ୍ତନ କର୍କଟ ହେଇଛି, ତାହେଲେ ତାର ଚିକିତ୍ସାଟା ପ୍ରାୟୋରିଟିରେ କରିବା ଉଚିତ। କାହିଁକି ନା ସ୍ତନ କର୍କଟଟା ବେଶୀ ଦିନ ଶରୀରରେ ରହିଲେ ସେଇଟା ସ୍ପ୍ରେଡ୍ କରିଯାଏ, ଅନ୍ୟ ଆଡ଼କୁ ବ୍ୟାପିଯାଏ, ସେଇଟାକୁ ଯେକୌଣସି ଉପାୟରେ ଆଭଏଡ୍ କରିବାକୁ ପଡ଼ିବ, ନହେଲେ ଚିକିତ୍ସା ପ୍ରଣାଳୀ ବହୁତ ଜଟିଳ ହେବ ଏବଂ ବହୁତ ପଇସା ଖର୍ଚ୍ଚ ହେବ ଏବଂ ପେସେଣ୍ଟକୁ ବହୁତ ସଫର କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ତାମାନେ ଗୋଟେ କଥା କ୍ଲିୟର ହେଇଯାଉଛି ଡକ୍ଟର କି କୌଣସି ଜିନିଷକୁ କେବେ ହେଳା କରିବା କଥା ନୁହେଁ, ହେଇଥାଉ ନ ହେଇଥାଉ, ରୋଗ ଥାଉ କି ନ ଥାଉ, ପ୍ରଥମେ ଟ୍ରିଟମେଣ୍ଟ ପାଇଁ ଡକ୍ଟରଙ୍କୁ ପ୍ରଥମେ ସଜେସନ ନେବା ଆବଶ୍ୟକ। ଜଣେ କଲର ଅଛନ୍ତି ରୋଜି ମ୍ୟାଡାମ କଲ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି? ନାଇଁ, ଖାଲି ଆପଣ ଆମେ ଯୋଉ ସବୁ ସିମ୍ପଟମ ବିଷୟରେ ମ୍ୟାଡାମ କଥା ହେଲୁ, ସେମିତି କିଛି ସିମ୍ପଟମ ତାଙ୍କର ସେମିତି କିଛି ଅଛି କି? ଲକ୍ଷଣ ତ ନୁହେଁ ଡେଫିନେଟଲି, କାହିଁକି ନା ଯୋଉ ଛୋଟ ବଡ଼ କହୁଛନ୍ତି ୟୁଜୁଆଲି କଣ ହୁଏ କି ବେଳେବେଳେ ଜଣ ଜଣଙ୍କର ଟିକେ ଛୋଟ ଲାଗେ, ବଟ୍ ସମଟାଇମ୍ସ କଣ କି ନିପଲର ଲେବଲଟା ବି ଯଦି ଦେଖିବେ ଲେଫ୍ଟ ସାଇଡ୍ର ବ୍ରେଷ୍ଟଟା ଟିକେ ହାଇ ଅପ୍ ହେଇକି ରହିଥାଏ, ସେଟା ନ୍ୟାଚୁରାଲ ନର୍ମାଲ ଆକ୍ଚୁଆଲି। କିନ୍ତୁ ଯଦି ବ୍ରେଷ୍ଟରେ କିଛି ଲମ୍ପ ନାହିଁ ବା ଗେଟା ନାହିଁ ବା ସିକ୍ରେସନ କିଛି ନିପଲ ଦେଇକି ବ୍ଲଡ୍ ଭଳିଆ ଜିନିଷ କିଛି ନ ବାହାରୁଛି, ତାହେଲେ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ।
ତାମାନେ ତଥାପି ସେମାନଙ୍କର ମନରେ ଯଦି କିଛି ଦ୍ୱନ୍ଦ୍ୱ ରହୁଛି ନିଶ୍ଚିତ ଭାବରେ ସାର୍ ଆଉ ଗୋଟେ କଥା ରହୁଛି ଡକ୍ଟର ଦାସ ଯେତେବେଳେ ଆମେ ମହିଳାଙ୍କ ବିଷୟରେ କଥା ହେଉଛେ ମହିଳାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ ଏଇ ଯେମିତି ବ୍ରେଷ୍ଟ କ୍ୟାନ୍ସର ରହିଲା ସେମାନେ ବହୁତ ସମୟରେ ଲଜ୍ଜା ବଶତଃ ସେମାନେ ଡାକ୍ତରଙ୍କୁ ଦେଖାଇ ନଥାନ୍ତି କିମ୍ବା ଘରେ କାହାକୁ ମଧ୍ୟ କହିବାକୁ ସେତିକି ସାହସ କରିନଥାନ୍ତି ବର୍ତ୍ତମାନ ଯୁଗ ଏତେ ଦୂରରେ ଯାଇକି ପହଞ୍ଚିଗଲାଣି ବହୁତ ପ୍ରକାର ଡକ୍ଟର ମଧ୍ୟ ଆଡ଼ଭାଇସ୍ ଦେଉଛନ୍ତି ବହୁତ ପ୍ରକାର ଟ୍ରିଟମେଣ୍ଟ ନେଇକି ଏବଂ ସମସ୍ତ ପ୍ରକାର ବିଜ୍ଞାନ ମଧ୍ୟ ବହୁତ ଅଗ୍ରଗତି କଲାଣି ସେମାନଙ୍କୁ କ'ଣ ସଜେସନ୍ ରହିବ ଆପଣଙ୍କର ସେମାନଙ୍କୁ ମୁଁ ଏତିକି କହିବି ଯେ ଏଇ ଯେଉଁ ଲାଜ କରିବା ମୁଁ ଅନେକ ପେସେଣ୍ଟଙ୍କୁ ପଚାରେ ଯେ ଆପଣ ଏତେ ଡେରିରେ କାହିଁକି ଆସିଲେ ବା ଏତେ ସମୟ କାହିଁକି ଅପେକ୍ଷା କଲେ ଆପଣ ତ ଜାଣିଛନ୍ତି ଚାରି ପାଞ୍ଚ ମାସ ଆଗରୁ ଆପଣଙ୍କୁ ଗୋଟେ ଜଣାପଡ଼ିଲା ନା ମୋର ଡର ଥିଲା କାଳେ କ୍ୟାନ୍ସର ବାହାରିବ ଏଇ ଯେଉଁ ମନୋବୃତ୍ତିଟା ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂର କରିବାକୁ ପଡ଼ିବ କାହିଁକି ନା ଯଦି ସ୍ତନ କର୍କଟ ଅଛି ସେ ତ ଯେମିତି ହେଲେ ଜଣାପଡ଼ିବ କାହିଁକି ସେ ବଢ଼ିବ ଏବଂ ସେଇ ପରିସ୍ଥିତିରେ ଆହୁରି ଜଟିଳ ସମସ୍ୟା ଆରମ୍ଭ ହେବ ତେଣୁ ଏଥିରେ ଲଜ୍ଜା କରିବାର କିଛି ନାହିଁ ସ୍ତନ କର୍କଟଟା ଅନ୍ୟାନ୍ୟ କର୍କଟ ଭଳିଆ ଗୋଟେ ରୋଗ ଏବଂ ତାକୁ ଆମେ ଯଦି ଠିକ୍ ସମୟରେ ଡାଏଗ୍ନୋସ୍ କରିପାରିବା ତାହେଲେ ନିଶ୍ଚିତ ଭାବରେ ସେଇଟା ଦୂର କରିହେବ ଆଉ ବହୁତ କଷ୍ଟକର ଯେଉଁ ଚିକିତ୍ସା ପ୍ରଣାଳୀ ଅଛି ଯେପରିକି କେମୋଥେରାପି ରେଡିଓଥେରାପିରୁ ମଧ୍ୟ ମୁକ୍ତି ପାଇପାରିବେ ନିଶ୍ଚିତ ଭାବରେ ଆଉ ଜଣେ କଲର୍ ଅଛନ୍ତି ଢେଙ୍କାନାଳରୁ କଲ୍ କରିଛନ୍ତି ଅର୍ଚିତା ମ୍ୟାଡାମ୍ ଆଜ୍ଞା କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ହ୍ୟାଲୋ ହ୍ୟାଲୋ ମ୍ୟାମ୍ ନମସ୍କାର ନମସ୍କାର ଆଜ୍ଞା କୁହନ୍ତୁ ମ୍ୟାମ୍ ମୋର ଲେଫ୍ଟ ସାଇଡ୍ ବ୍ରେଷ୍ଟ ନିପୁଲଟା ଭିତରକୁ ଯାଇଛି ଆଉ ରାଇଟ୍ ସାଇଡ୍ଟା ଠିକ୍ ଅଛି ମ୍ୟାମ୍ 6 ମାସ ପରେ ମୋର ଦରଜ ବହୁତ ରହୁଛି ତେଣୁ ମୁଁ ଡକ୍ଟରଙ୍କ ପାଖରେ ଦେଖେଇଥିଲି ତ ସେ କହିଲେ ଯେ ମୋର ସେଇଟା ଥାଇରଏଡ୍ ଅଛି ବୋଲି ଦରଜ ହେଉଛି ତ ମ୍ୟାମ୍ ସେଇଟା ଟିକେ ଠିକ୍ ଅଛି ସିଧାସଳଖ ଡକ୍ଟର ମିଶ୍ର ଏ ନେଇ କହିବେ ଦେଖନ୍ତୁ ଥାଇରଏଡ଼ଟା ଗୋଟେ ଡିଫରେଣ୍ଟ ପ୍ରୋବ୍ଲେମ ଥାଇରଏଡ଼ ସାଙ୍ଗରେ ଏମିତି ଡାଇରେକ୍ଟଲି ଆର ସହିତ କିଛି ଲିଙ୍କ ନାହିଁ ବଟ୍ ଯଦି ଗୋଟେ ପଟ ନିପୁଲଟା ରିଟ୍ରାକ୍ସନ ହେଇକି ରହୁଛି ତାକୁ ଡେଫିନେଟଲି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ ନର୍ମାଲି ବେଳେବେଳେ ରିଟ୍ରାକ୍ଟେଡ଼ ହେଇକି ରହିଯାଇଥାଏ ବଟ୍ ସେଟାକୁ ଯଦି ପ୍ରପର୍ଲି ଏକ୍ଜାମିନ୍ କରିବେ ଦେଖିବେ ତା ପଛରେ କିଛି ମାସ୍ ବା ଲମ୍ପ କିଛି ନାହିଁ ତ ଯଦି ସେ ଯେଉଁ ରିଟ୍ରାକ୍ଟେଡ଼ ନିପୁଲ ପଛରେ ମାସ୍ ଥାଏ ସେଟା ୟୁଜୁଆଲ ନିପୁଲଟାକୁ ଟାଣି ଦେଇଥାଏ ତେଣୁ ସେଟାକୁ ଡେଫିନେଟଲି ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଗୋଟେ ଦରକାର ପଡ଼ିଲେ ଗୋଟେ ମାମୋଗ୍ରାଫି ହଉ ବା ସିଟି ମାମୋଗ୍ରାଫି ହଉ କରିବା ଦରକାର ଆବଶ୍ୟକ ମୁଁ ଗୋଟିଏ କଥା ଆଉ କହିବାକୁ ଚାହୁଁଛି ଯେ ସାଧାରଣ ଭାବରେ ଯେଉଁ ବଥ ବା ନଡ଼ୁଲ ଯଦି ବ୍ରେଷ୍ଟରେ ଅଛି ସେଇଟା ଯଦି ପେନ୍ଫୁଲ୍ ତାହେଲେ ଅଧିକାଂଶ ସମୟରେ ସେଇଟା କ୍ୟାନ୍ସର ନୁହଁ ଯେଉଁଟା ପେନ୍ଫୁଲ୍ ନୁହଁ ଏଇ କଥାଟା ଅନେକ ଲୋକଙ୍କୁ ଜଣା ନାହିଁ ଯେ ମୋତେ ଅନେକ ପେସେଣ୍ଟ କହନ୍ତି ଯେ କିଛି କଷ୍ଟ ହେଉନଥିଲା ସେତେବେଳେ ଆମେ ଭାବିଲୁ ଯେ ଏଇଟା କ୍ୟାନ୍ସର ନ ହେଇଥିବ କିନ୍ତୁ ଓଲ୍ଟା ଯଦି ପେନ୍ଫୁଲ୍ ତାହେଲେ ସେଇଟା କ୍ୟାନ୍ସର ୟୁଜୁଆଲି କ୍ୟାନ୍ସର ନୁହେଁ ଯଦି ପେନ୍ଫୁଲ୍ ନୁହଁ ତାହେଲେ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ଅଛି ଏଇ କଥାଟା ସମସ୍ତେ ଜାଣିବା ଉଚିତ ସାର୍ ଠିକ୍ କଥା କହିଲେ କି ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି କି ଯେଉଁଥିରେ କଷ୍ଟ ହେଲା ଯୋଉ ଯନ୍ତ୍ରଣା ହେଲା ଯେତେବେଳେ ଯୋଉ ରୋଗର କଷ୍ଟ ହେଲା ସେତିକିବେଳେ ହିଁ ସେମାନେ ଡାକ୍ତରଙ୍କୁ ରେଫର କରିଥାନ୍ତି ତା ପୂର୍ବରୁ ସେମାନେ କେୟାରଲେସ୍ ହେଇଥାନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯୋଉ କଥାଟି କହିଲେ ଓଲ୍ଟା ହୋଇଥାଏ ନିଶ୍ଚିତ ଭାବରେ ସେଥିପ୍ରତି ସଚେତନ ରହିବା ଆବଶ୍ୟକ ଆଉ ଗୋଟେ କଥା ରହୁଛି ଡକ୍ଟର ଦାସ ଟିକେ ଜାଣିବାକୁ ଚାହିଁବୁ ଏଇ ଯୋଉ ସମସ୍ୟାଟି ରହିଛି ଏ ସମସ୍ୟା ପାଇଁ ନିର୍ଦ୍ଦିଷ୍ଟ କିଛି ବୟସ ସୀମା ଅଛି କି ମହିଳାଙ୍କର ହଁ ନିଶ୍ଚିତ ଭାବରେ ଅବଶ୍ୟ ଯେଉଁ ସ୍ତନ କର୍କଟଟା ଯେକୌଣସି ବୟସରେ ଆମ ପାଖକୁ ପେସେଣ୍ଟ ଆସନ୍ତି 21 ବର୍ଷ 22 ବର୍ଷ ବା 19 ବର୍ଷର ମଧ୍ୟ ପେସେଣ୍ଟ ଅଛନ୍ତି କିନ୍ତୁ ସେଇଟା ସବୁଠୁ ରେୟାର ଅଧିକାଂଶ ସ୍ତନ କର୍କଟ 40 ବର୍ଷ ପରେ କିମ୍ବା 50 ବର୍ଷ ପରେ ହିଁ ହେଇଥାଏ ତେଣୁ 40 ବର୍ଷ ପରେ ପ୍ରତ୍ୟେକ ସ୍ତ୍ରୀ ଲୋକ ଏ ବିଷୟରେ ଚିନ୍ତା କରିବା ଉଚିତ ଏବଂ ସାବଧାନ ରହିବା ଉଚିତ ନିଶ୍ଚିତ ଭାବରେ ଆଲୋଚନା କରିବା କିନ୍ତୁ ଆଉ ଜଣେ କଲର ଅଛନ୍ତି ନିହାରିକା ମ୍ୟାଡାମ କଲ କରିଛନ୍ତି ବାରିପଦାରୁ ଆଜ୍ଞା କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ହ୍ୟାଲୋ ନିହାରିକା ମ୍ୟାଡାମ ଶୁଣିପାରୁଛନ୍ତି ହ୍ୟାଲୋ ନିହାରିକା ମ୍ୟାଡାମ ଶୁଣିପାରୁଛନ୍ତି ନିଶ୍ଚିତ ଭାବରେ ଆଲୋଚନାକୁ ଆସିବା ନିହାରିକା ମ୍ୟାଡାମ ବର୍ତ୍ତମାନ ଯୋଗାଯୋଗରେ ବୋଧହୁଏ ନାହାନ୍ତି ସାର୍ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର ଯେତେବେଳେ ଆମେ ମହିଳାଙ୍କ ସମସ୍ୟା ନେଇକି ଆଲୋଚନା କରୁଛେ କିମ୍ବା ବ୍ରେଷ୍ଟ କ୍ୟାନ୍ସର ନେଇକି ଆଲୋଚନା କରୁଛେ ମହିଳାଙ୍କ ସହ ପୁରୁଷଙ୍କ ଠାରେ ଏମିତି ସମସ୍ୟା ଦେଖାଯାଇଥାଏ କି ଡେଫିନେଟଲି ପୁରୁଷଙ୍କ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ ଲକ୍ଷଣ ସେମ୍ ଥାଏ କି ସମାନ ଲକ୍ଷଣ ଥାଏ ତା ଦେହରେ ଟିକେ ଡିଫରେନ୍ସ ଥାଏ କ'ଣ
दुटा ब्रेस्ट मेल ब्रेस्ट और फीमेल ब्रेस्ट भितर डिफरेंस रोचे मेल मानकर ब्रेस्ट रे कोन था फैट अंश बेसी न थाए तेनु सॉफ्ट टिश्यू एवं फैट जेहेतु कम थाए तेनु जदि टिके ट्यूमर टी बड़ हो जाए से सांगे सांगे चेस्ट वॉल भितर को पसि जाए बा ब्रेस्ट टिश्यू बाहर को पळे आसी थाए तेनु सबबेले लोकली एडवांस डिजीज जोटा कि टिके अधिक स्टेज रो डिजीज आमे मेल मानन केसर देखी थाउ जा फल लगे तार रिजल्ट सबबेले खराब हे थाए किंतु फीमेल मानकर कौन होता है ब्रेस्ट ट्यूमरटा बढ़ला ब्रेस्ट जो फैट गुड़ाक रोच से फैट भितर को पशि जाए तेणु चेस्ट वॉल भितर को जीवाक समय लगी था एक्चुअली तेणु आम मेल मानकर यूजुअली डिटेक्शन टिके अर्ली हो पाए कहीं लम्पटा इजिली आप फिल करेंगे किंतु बाय दि टाइम से डिटेक्शन होगा बेलू लोकाली एडवांस तार स्टेज टी बढ़ी जाए जो जहाँ फल तार रिजल्ट से बहुत भल रहे किंतु इनसीडेंट मेल मानकर कंपैरेटिवली कम डेफिनेटली निश्चित भाव आज जो कलर अच्छा गंजाम रु कल कर पूजा मैडम आज्ञा कहो हाँ हेलो हेलो हाँ नमस्कार कहो हाँ मोर एबे माने छुआ हिसला 25 रे तो से 2 मंथ हलाणी तो से कोन होछि ना खियो खाउछि तो राइट साइड ता खाई पारुनी सेति पई तार माने एबे खाउछि ना आगर खाई पा नथला तो से खिरोडा ई हि गिथिला गुड़ा टाइप रही क्लॉट लाइक हाँ तेरा वे आसपास से मांगो जी मुझे निपल बाको को बड़े छोटो गुड़ा है कि रही है जी तेरा गरम पानी से को दला दो पानी कितने जोनों कोई ले तो तेरा दे दी कि ये निकला अब इसे निपल बाको कोटे अच्छी तेरा जाओ नहीं किसी प्रॉब्लम हो गुड़ा है जी तो दस अपन को सजेशन कर दो पहले की नहीं एक्चुअली ये परिस्थिति व्यस्त होवार कौन से कारण नहीं काईकि ना जेतु अनेक दिन धरिकिरी से खीरटा बाहरी पार नथिला से भितरे रहिकिरी टिके फाइब्रोटिक हे थाई पारे किंतु एटाकु व्यस्त न होइकिरी आपण ऑब्जर्व करिवे जदि बेसी किछि परिवर्तन हेला ताहले निश्चित डाक्टर पाखु जिवे किंतु प्राइमरीली कहिबा कले किछि व्यस्त होवार नै निश्चित भाव श्रीयुक्त मिश्र जो जिनसटी आपण कहुथिले कि पुरुषों ठारे मध्ये ब्रेस्ट कैंसर देखा देता है लक्षण प्रायतः समान बोली आपण कहिले किंतु जेतेबेले आमे ट्रीटमेंट पार्ट को आसु किंबा जेतेबेले टेस्ट पार्ट को आसु सेतेबेले कोन समान ट्रीटमेंट एवं समान टेस्ट थाय समान हेय थाय किंतु सर्जरी जोटा सर्जरी पार्ट ऑपरेशन कला बेलु आमे पुरुषों केस रे ब्रेस्ट कंजर्वेशन करिया कथा चिंता करूनी काहे कि ना सेटा तो लोकल एडवांस थाय टिके बडो थाय जितरे से ब्रेस्ट इशू न थाय आ सेटा पुटे पुरुषों को पय गोटे कॉस्मेटिक प्रॉब्लम नुहे एक्चुअली तेंनो आमे संपूर्ण ब्रेस्ट को पूरा ट्यूमर सह बाहर कर दे था तेणु ट्रीटमेंट अदरवैज बाकी जो ट्रीटमेंट रेडिएशन रो ट्रीटमेंट तापर रो कथा हला मोस्ट ऑफ द टाइम पुरुष मान केस रे हमें रेडिएशन दबा को प्रिफर करथौ काही कि ना सेटा यूजुअली टिके बडो ट्यूमर थाए चांसेस कि सेट चेस्ट वॉल भितर को पसि जेथिवार संभावना अधिक थाए तेणु रेडिएशन हमें प्राय समस्त को दबाटा को प्रिफर करथौ और जति रेडिएशन दिया जाए कि ट्रीटमेंट करा जाए ता परवर्ती समय रे किछ साइड इफेक्ट से मान को साइड इफेक्ट मोस्ट प्रोबली एबे जो नुवा टेक्नोलॉजी नुवा रेडिएशन रो इक्विपमेंट सब आसिलानी आईएमआरटी 3डी सीआरटी ऑल कन्फर्म एंड रेडियोथेरेपी ता देर एक्चुअली किछ प्राय रिएक्शन हुए नहीं इट्स क्वाइट सेफ नाउडेज ऑलमोस्ट सेफ किछ साइड इफेक्ट नहीं कहले चले श्रीयुक्त दास समय पूर्व जमी आलोचना करूथिले कि महिला मानकर गोटे निर्दिष्ट बयस अछि कि 40 वर्ष पर आमे गोटे गेस करि पारिबा किबा गोटे चांस नै पारिबा हुए तो ब्रेस्ट कैंसर हेई पारे समिति पुरुषंकर निर्दिष्ट गोटे एज अछि कि नहीं पुरुष मानकर सेपरि बयस नै किंतु इन जनरल कैंसर इंसिडेंस टा बयस वृद्धि अनुसार बढे जेंति कि 65 वर्ष बयस रु ऊर्ध पुरुष एवं महिला समस्त पुरुष मानकर 28% लोकंर कर्कट जना पड़े स्त्री लोक मानकर 21% तेणु कम बयस परसेंटेज रे कैंसर न थाए बर्तमान आज जन कलर अच्छा जगत सिंहपुर कल कर जन कलर अच्छा सीधा सड़क कथा कौन तर समस्या रही आज्ञा कहतु कौन आप समस्या अच्छी मैडम नमस्कार नमस्कार आज्ञा मैडम चाहूंगी कि मैंने ब्रेस्ट रोटे साइज रे गुली टाइप रही मैंने किसी बिंधा ना कि दर्ज ना कि प्रॉब्लम ना तो दि वर्ष लगे गुली टाइप रोचे और थंडा ना टिके बढ़ुचे तो कम जे किसी प्रॉब्लम अच्छी क्या श्रीयुक्त दास आपणकर कौन सजेशन रही है नहीं हाँ मु आपण को निश्चित भाव अनुरोध करी जे सेटा जदियो आपण कहउचंती दि वर्ष हला अच्छी बढ़ुनी सेटा निजे जानिबाटा टिके असुविधा तेणु आपण निश्चित भाव डॉक्टर पाक जानतु डरिबार कौनसी नाही कारण मु जेपरी कहिछि जे केवल 10% गिट्टी कैंसर हो पारे बाकी सब कैंसर नुहे किंतु सेटा को निश्चित भाव जानिबा निहाती दरकार काहेकि ना आम जदि हेला करिबा
ଇଭିନ୍ 6 ମାସ ବି ଯଦି ଗଡ଼େଇ ଦେବା ତାହେଲେ ତାର ପରିଣାମ ବହୁତ ଖରାପ ହେବାର ଚାନ୍ସ ଅଛି। निश्चित भाव आलोचना को आसीबा डॉक्टर मिश्र गोटे जिनस रहुची वर्तमान त आमे कारण एवं कोन केमती कोन स्टेज रे यार ट्रीटमेंट करा जाय सेनी त आमे आलोचना कर सालेनी जदी निराकरण पार्ट को आसीबा कोन केमती यार निराकरण करा जाय परबो। हां देखंतु मु आपन रिस्क फैक्टर गुडा का जस्ट के आगुरु कहितली वर्तमान निराकरण रे आमे देखिया कथा जे को रिस्क फैक्टर गुडा को मॉडिफाई करी होबो बा चेंजेस करी होबो जोटा आमे हाथरे अछि जिमती सार कहुतले बयसर कथा जे बयस बढिया संगे संगे कैंसर इंसिडेंस बढी बढी जाउछि एटा होछि सत कथा जते जते आपन एल्डरली होबार संभावना एल्डरली होउछंती जतकी मात्रा रे होबा कथा कैंसर टिके अधिक मात्रा रे सबळे हे हे जाउछि त सेटा त आपन हाथरे कंट्रोल नाही बा जो 10% कैंसर जोडा कि यंग एज रे होउछि जोडा कि जेनेटिक लिंक बा फैमिलियल रहउछि सेटा मध्ये आपन को हाथ रे किछि तारो निराकरण इयर कर प्रिवेंट करिवार रास्ता नाही। लाइक केते गुडा को जागा रे रहिछि केमो प्रिवेंशन केते गुडा के जरे कोन करथिन काले धन तो फैमिली हिस्ट्री जने माया कर अछि यांकर जीन टेस्ट करके हमें देखिलु गुडा जीन टेस्ट करू ब्राका 1 ब्राका 2 जीन गुडा टेस्ट करू तो देखिलु ना यांकर ब्राका 1 ब्राका 2 दिटा जको पॉजिटिव रहूछि तो चांसेस बहुत अछि से केस रे को कैंसर होबार इमिति भी इंसिडेंस अछि आपण सुनिथिबे त एंजेलिना जोली विषय जानिथिबे जे कि दीपट जको ब्रेस्ट को ऑपरेशन करके बाहर कर देले कि नाय मते कैंसर होबा दरकार नै मु आई डोंट वांट टू सफर बट से केस रे मध्ये जदि संपूर्ण भाबे आपण काढी दियौ दीटा ब्रेस्ट मध्ये आपण ब्रेस्ट कैंसर होबार चांसेस डेफिनेटली कम हबो किंतु सेटा केपते बेले भी जीरो हबनी जे यान में जे आपण ब्रेस्ट पूरा ऑपरेशन करी काढ़ दी छथि आपण को जमा हबनी होबार संभावना डेफिनेटली बहुत कमी जीवो तो सेही भले जिंस केते बडा जिंस हम कंट्रोल ले अछि केते बडा जिंस हम कंट्रोल नाही इन गोटे सेंटेंस रे मु गोटे जे को कंप्लीट करबे लाइक दिस ए जो मॉडिफाइएबल कॉज जोगडा रिस्क फैक्टर जोगडा रहछि जोटा हम हाथरे अछि ताकु जदि हम चेंजेस आनिबा लाइक रेगुलर एक्सरसाइज वेट कम करबा अल्कोहल एवॉइड करिबा एवं पिला को खीर पिलेबा जो स्तनपान करैबा एबा हार्मोन थेरेपी जोडा हार्मोनल रिप्लेसमेंट थेरेपी को दबा नहिबा एवॉइड करिबा ए सब जिंस गुडा को जदि आमे करिबा जो गुडा को के आमे हाथ रे अछि ताले डेफिनेटली आमे किछ अंश रे बाद दे परिबा बा कैंसर को प्रिवेंट करि परिबा। निश्चित आब राजन कलर अछथि दिलीप बाबू कॉल करछथि नयागढ़ रु आज्ञा कोहंतु। हेलो मैम नमस्कार। हां नमस्कार आज्ञा अधिकांश समय गोटे प्रकार आलर्जिक रिएक्शन किंतु कुंडेई हवा सहित जदि चर्मर से स्तन जो चर्मर जदि किछ परिवर्तन अछि टिके मोटा हो जाइछि बा सेथरे विभिन्न प्रकार स्पॉटिंग अछि ताहले निश्चित भाव रे डाक्टर को देखेबा आवश्यक। निश्चित भाव डॉक्टर दास जहाँ डॉक्टर मिश्र कहुथिले जो जमित सब निराकरण जते से गुडे सोपान कहि गले डॉक्टर मु आशा करछि आपण मध्ये एकमत हेबे किंतु गोटे रहुछि जणकर वर्तमान व्यस्तबहुल जीवन होइ गलाणी केतेबेले किए खाउछंती केतेबेले किए रेस्ट नौछंती केतेबेले किए एक्सरसाइज करूछंती तार भी किछि ठीक ठिकणा रहुनि दिनचर्याटा केते दूर हेल्पफुल रहिबो ब्रेस्ट कैंसर को प्रिवेंट करिया पई। नहीं देखंतु जो आमर लाइफस्टाइल एटा गोटे लाइफस्टाइल डिजीज बोली मध्ये गणा जाउछि जो आस्ते आस्ते इंसिडेंट बढ़ुछि भारत वर्ष रे ब्रेस्ट कैंसर इंसिडेंस कम थिला सेटा तृतीय स्थान रे थिला महिला मानकर कैंसर डेथ पई किंतु एबे अर्बन एरियाज रे सेटा प्रथम स्थान को आसी जाइछि काहे कि ना इंसिडेंस बढ़ी जाइछि तो तार अनेक कारण अछि सेथुरो गोटिए कारण बोली धरा जाउछि जे हमर जो लाइफस्टाइल लाइफस्टाइल माने गोटे होछि जे आमे शारीरिक परिश्रम कम करूछे द्वितीय हला हमर खाद्य प्रणाली रे बहुत परिवर्तन आसीछि तृतीय रे हमर ओजन बढ़िछि चतुर्थ रे गोटे कथा मु कहिबाक जाउछि जो स्मोकिंग सेटा गोटे प्रधान कारण केवल लंग कैंसर बा मुहर कैंसर नुहे सेटा अन्यान्य शरीर कैंसर ब्रेस्ट कैंसर मध्ये गोटे कारण हो पारे तेणु यही गुड़ाक जदि आम प्रिभेन्ट करवा एवं सबुठ बड़ हूँ एक्सरसाइज आउ ओजन कम एवं पुष्टिकर खाद्य जोटे फल पनीपरिया यह सब जदि आम खाइबा ताहले जेनेराली कैंसर हबार संभावना बहुत कम अच्छे। आमर आउ जने कलर अछंती सुजाता मैडम कॉल करछंती केंद्रापड़ा रु आज्ञा कहंतु आपनकर प्रश्न कोन अछि। मैडम नमस्कार। नमस्कार आज्ञा।
ମୋର ବାହାଘର ହେଇଗଲାଣି 8 ବର୍ଷ ହେଲାଣି, କିନ୍ତୁ ମୋର ପିଲା ନାହାନ୍ତି ହେଇନାହାନ୍ତି କି ସେ ପିଲା ହେଇନାହାନ୍ତି, କିନ୍ତୁ ମୋ ବ୍ରେଷ୍ଟରୁ କ୍ଷୀର ବାହାରୁଛି, ସେମାନଙ୍କର କଣ ହଉଛି ବଡିଟା ଇଷ୍ଟ୍ରୋଜେନ୍ ଏକ୍ସପୋଜର ବହୁତ ଅଧିକା ସମୟ ପର୍ଯ୍ୟନ୍ତ ରହୁଛି, ସେମାନେ ଦେ ଆର୍ ଡେଫିନେଟଲି ରିସ୍କ, ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଅଧିକ। ତେଣୁ ଯଦି ବ୍ରେଷ୍ଟରେ କିଛି ଚେଞ୍ଜେସ୍ ଆସୁଛି, ଗୋଳା ଭଳିଆ ମାଂସ କିଛି ବଢୁଛି ବା ଗେଟା ଭଳିଆ ଗୋଟେ କିଛି ଲାଗୁଛି ବା ସ୍କିନ୍ରେ ପରିବର୍ତ୍ତନ ଆସୁଛି ବା ନିପଲଟା ରିଟ୍ରାକ୍ସନ୍ ହେଇକି ରହୁଛି, ତାହେଲେ ଡେଫିନେଟଲି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଏବଂ ନେଇକି ସେମାନଙ୍କୁ ପରୀକ୍ଷା କରିବା ଦରକାର ଯେ କ'ଣ ସେଥିରେ ରହିଛି। ବ୍ରେଷ୍ଟ କ୍ୟାନ୍ସର ହେବାର ଯେହେତୁ ରିସ୍କ ଅଧିକା ରହୁଛି ଏଇ କେସ୍ରେ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦିନଚର୍ଯ୍ୟା ଏବଂ ଏକ୍ସରସାଇଜ୍ ନେଇ ଆଲୋଚନା କରିସାରିଲେଣି। ଯଦି ମୁଁ ମୋ ରୋଲ୍ କଥା କହିବି, ମୋତେ ଯେମିତି ହେଲେ ଅଫିସ୍ ଭିତରେ 8-9 hours ବସିବାର ଅଛି, 8-9 hours ବସିବା ଭିତରେ ଜଣେ କ'ଣ କେମିତି ବସିକି ନିଜର ନିଜର ଏକ୍ସରସାଇଜ୍ କରିପାରିବ କିମ୍ବା ବସିବା ଟାଇମ୍ରେ କେମିତି କ'ଣ ସେ ଟାଇମ୍କୁ ୟୁଜ୍ କରିପାରିବ? ନାଇଁ, ବସିବା ଟାଇମ୍ରେ ଦେଖନ୍ତୁ, ଆମେ ତ ସେତେ ୟୁଜୁଆଲି ଆମେ ଅଫିସ୍ରେ ଆମେ ଲିଫ୍ଟ ୟୁଜ୍ କରିବା କଥା ନୁହଁ, ସିଡ଼ିରେ ଚଢ଼ିବା କଥା, ଏସବୁ ବହୁତ ଜିନିଷ ତ ଅଛି। ତା ଛଡ଼ା ସବୁବେଳେ ଗୋଟେ ଆମେ ସବୁବେଳେ ଗୋଟେ କମ୍ପ୍ଲେନ୍ ଆସେ, ନାଇଁ ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି, ମର୍ଣ୍ଣିଂ ୱାକ୍ କରିବାକୁ ମୋତେ ଟାଇମ୍ ନାହିଁ, ସକାଳେ ଉଠିବାକୁ ଲେଟ୍ ହେଉଛି, କାହିଁକି ମୁଁ ଲେଟ୍ ନାଇଟ୍ରେ ଆସିକି ଶୋଉଛି। ସେଥିରେ ଆମେ ସବୁବେଳେ ଗୋଟେ ଆଡ଼ଭାଇସ୍ ଦେଇଥାଉ, ଯେଉଁ ୱାକିଂ କରିବା ବା ଚାଲିବାଟା, ଚାଲିବାଟା ଗୋଟେ ବହୁତ ସିମ୍ପଲ୍ ଏକ୍ସରସାଇଜ୍ ଯେଉଁଟାକି ସବୁ ପ୍ରକାର ରୋଗ ପାଇଁ ହିଁ ହେଲ୍ପଫୁଲ୍ ହେଇଥାଏ। ତା'ର କିଛି ସମୟ ନାହିଁ, ଏହା ନୁହେଁ ଯେ ଆପଣ ଆର୍ଲି ମର୍ଣ୍ଣିଂ ଉଠିକି ୱାକ୍ କରିବେ, ଆପଣ ଅଫିସ୍ରୁ ଯାଇକି ରାତି 9 ବେଳେ ମଧ୍ୟ ଯାଇକି ଘଣ୍ଟାଟେ ୱାକ୍ କରି ଆସିପାରିବେ, ଯେଉଁଟାକି ଦ୍ୟାଟ୍ ଇଜ୍ ଅଲ୍ସୋ ହେଲ୍ପଫୁଲ୍ ଫର୍ ୟୋର୍ ବଡି। ତେଣୁ ଖାଲି ଆପଣ ଯେ ବହୁତ ବ୍ୟସ୍ତ ଅଛନ୍ତି, ଆପଣଙ୍କୁ ସମୟ ମିଳୁନି, ସେଇଟା ନୁହେଁ, ଆପଣଙ୍କୁ ଗୋଟେ ସମୟ ବାହାର କରିବାକୁ ପଡ଼ିବ। ସେଇଟା ସକାଳେ ହେଇପାରେ, ଖରାବେଳେ ହେଇପାରେ, ସନ୍ଧ୍ୟାବେଳେ ହେଇପାରେ, ଯେତେବେଳେ ବି ସୁବିଧା ରହୁଛି ଆପଣଙ୍କୁ ସେ ଏକ୍ସରସାଇଜ୍ ଆପଣ କରିପାରିବେ, କିଛି ବହୁତ ବଡ଼ ଜିନିଷ ନୁହେଁ। ଆଜିକାଲି ସବୁ ଅଫିସ୍ମାନଙ୍କର ତ ଜିମ୍ ମଧ୍ୟ ଆଟାଚିକ ରହିଲାଣି, ସୋ ଦ୍ୟାଟ୍ ଅଫିସ୍ରୁ ଫେରିଲା ବେଳେ ବା ଅଫିସ୍ ଗଲା ବେଳକୁ ଜିମ୍ ଘଣ୍ଟାଟେ କରିକି ଯାଇପାରିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଏବଂ କାର୍ଯ୍ୟକ୍ରମର ମଧ୍ୟ ଶେଷ ପ୍ରଶ୍ନ ରହିବ। ଆମେ ତ ସବୁ ଜିନିଷ ବିଷୟରେ ଆନାଲାଇଜ୍ କଲେ, ଆପଣ ଯେଉଁ ଜିନିଷଟି କହୁଥିଲେ, ବର୍ତ୍ତମାନ ଓଡ଼ିଶା ବାହାରେ କେତେଟା ଫାସିଲିଟି ଆଭେଲେବୁଲ୍ ଅଛି, ଓଡ଼ିଶା ଭିତରେ କେତେଟା ଫାସିଲିଟି ଆଭେଲେବୁଲ୍ ଅଛି, ଓଡ଼ିଶା ଭିତରେ କ'ଣ ସବୁ ଫାସିଲିଟି ଆଭେଲେବୁଲ୍ ଅଛି? ଦେଖନ୍ତୁ, ଆମ ଓଡ଼ିଶାରେ ମେଡ଼ିକାଲ୍ ଫିଲ୍ଡରେ ବହୁତ ଉନ୍ନତି କରାଯାଇଛି ଏବଂ ଗତ 5-10 ବର୍ଷ ଭିତରେ ଏପରି କୌଣସି ଜିନିଷ ନାହିଁ ଯେଉଁଟାକି ଓଡ଼ିଶାରେ ଡାଏଗ୍ନୋସିସ୍ ପାଇଁ ହେଇପାରିବ ନାହିଁ। ଡକ୍ଟର ସଞ୍ଜୀବ ମିଶ୍ର ଯେମିତି କହିଲେ, ଆମର ପଜିଟ୍ରନ୍ ଏମିସନ୍ ଟୋମୋଗ୍ରାଫି ନଥିଲା, ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ସ୍ଥାପନ କଲୁ, ଯାହାଦ୍ୱାରା କି କେବଳ ଡିଟେକ୍ସନ୍ ହେବା ଛଡ଼ା ଯେତେବେଳେ ଫଲୋ ଅପ୍ କରାଯାଏ, ଗୋଟେ ଚିକିତ୍ସା ହେଲା ପରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଲା ନା ପରେ କେତେବେଳେ କିଛି ବଢ଼ୁଛି, ତା ପାଇଁ ମଧ୍ୟ ପଜିଟ୍ରନ୍ ଏମିସନ୍ ଟୋମୋଗ୍ରାଫିର ବହୁତ ଆବଶ୍ୟକତା ଅଛି। ଆଜିକାଲି କ୍ୟାନ୍ସର୍ ମ୍ୟାନେଜମେଣ୍ଟ ବିନା ପେଟ୍ କରିବାଟା ଠିକ୍ ହେବନି, ତେଣୁ ସେଇଭଳିଆ ବ୍ୟବସ୍ଥା ଅଛି। ଏବଂ ଟ୍ରିଟମେଣ୍ଟର ମଧ୍ୟ ଯେଉଁ ଆଡ଼ଭାନ୍ସ ରେଡ଼ିଓଥେରାପି, କେମୋଥେରାପି, ସବୁ ପ୍ରକାରର ବ୍ୟବସ୍ଥା ଓଡ଼ିଶାରେ ଆଭେଲେବୁଲ୍ ଭୁବନେଶ୍ୱର କଟକରେ। ତେଣୁ ଅଧିକାଂଶ ଭାବନ୍ତି ଆମେ ଟାଟା ଗଲେ ଯେ ଭଲ ହେଇଯିବ ଆଉ ଏଠି ଓଡ଼ିଶାରେ ହେବନି, ସେଇଟା ନିଶ୍ଚିତ ଭାବରେ ଭୁଲ, କାହିଁକି ନା ଟାଟାରେ ଯେଉଁ ପ୍ରକାରର ପ୍ରଣାଳୀ ଅଛି ସବୁ ବର୍ତ୍ତମାନ ଓଡ଼ିଶାରେ ଆଭେଲେବୁଲ୍ ହେଉଛି। ହଁ, ନିଶ୍ଚିତ ଭାବରେ ଗୋଟେ ଜିନିଷ ତ କ୍ଲିୟର ରହିଲା ସାର୍, କି ଲାଜ ଛାଡ଼ିକି ଯାହା ବି ରୋଗ ରହୁଛି, ଯାହା ବି କିଛି ବି ସେମାନେ ଫିଲ୍ କରୁଛନ୍ତି, ସିଧାସଳଖ ଡାକ୍ତରଙ୍କ ସହ କଥା ହୁଅନ୍ତୁ ଏବଂ ଡାକ୍ତର ଯାହା ସଜେସନ୍ ଦେବେ, ଯାହା ଟେଷ୍ଟ କରିବାକୁ କୁହନ୍ତୁ, ତା ନିର୍ଦ୍ଦନ୍ଦରେ କରାନ୍ତୁ, ସେହି ହିସାବରେ ତା ପରବର୍ତ୍ତୀ ସମୟରେ ତା ଆପଣ ସେହି ହିସାବରେ ଗଲେ ହିଁ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଧିକା କଷ୍ଟ ଭୋଗିବାକୁ ପଡ଼ିବ ନାହିଁ ଏବଂ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ଥିଲେ ଷ୍ଟୁଡିଓରେ ଡକ୍ଟର ସଞ୍ଜୀବ କୁମାର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, ଏବଂ ଡକ୍ଟର ବିକେ ଦାସ, କର୍କଟ ରୋଗ ବିଶେଷଜ୍ଞ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ପାଇଁ ଆମର ଏହି ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ସହ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।